ଷ୍ଟ୍ରାଇକ୍ 2.0। ଆପଣ ଭାବୁଥିବେ କୋଉ ଷ୍ଟ୍ରାଇକ୍ କଥା କହୁଛୁ? ପୁଣି ଥରେ ଚାଇନା ଉପରେ ଭାରତ ସରକାରଙ୍କର ପ୍ରହାର, କାହିଁକି ଜାଣିଛନ୍ତି? କାହିଁକି ନା ଭାରତ ସରକାର ପାଖାପାଖି 232 ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି, ଏବଂ ଇଏ ନିଶ୍ଚିତ ଭାବରେ ଚୀନ ସରକାରଙ୍କୁ ବଡ଼ ଝଟକା ଆମେ କହିପାରିବା। ତେବେ ମୋଟ 232 ଆପ୍ ମଧ୍ୟରୁ 138 ବେଟିଂ ଆପ୍ ରହିଛି ଏବଂ 94 ଋଣ ଆପ୍ ରହିଛି। ତେବେ ଏ ଆପ୍କୁ ବ୍ୟାନ୍ କରାଯାଇଛି। ତେବେ ଇଏ ଗୋଟିଏ ଥର ନୁହେଁ, ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଅନେକ ଆପ୍କୁ ଭାରତ ସରକାର ବ୍ୟାନ୍ କରିଛନ୍ତି ଯାହା ଚୀନ ସହିତ ଜଡ଼ିତ। ତେବେ 6 ମାସ ପୂର୍ବରୁ ପାଖାପାଖି 288 ଆପ୍କୁ ବ୍ୟାନ୍ କରାଯାଇଥିଲା। ସେଆର୍ଏଚ୍ଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ ୟୁସି ବ୍ରାଉଜର୍ ଏବଂ ଟିକ୍ଟକ୍ ଭଳି ଅନେକ ଆପ୍କୁ ବ୍ୟାନ୍ କରାଯାଇଛି। ତେବେ ଚୀନକୁ ନିଶ୍ଚିତ ଭାବରେ ପୁଣି ଥରେ ଝଟକା ଦେଇଛନ୍ତି ଭାରତ ସରକାର। ଗୃହ ମନ୍ତ୍ରାଳୟ ପକ୍ଷରୁ ଏ ସୂଚନା ମିଳିଛି, କାହିଁକି ନା ସୀମା ବିପଦକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କ'ଣ ଠିକ୍ ହୋଇଛି ନା?